କଣ କରୁଛ? ଗଛ ଲଗାଉଛି। ଗଛ ଲଗାଉଛ? ଆଜି କଣ କି ଗଛ ଲଗାଉଛ ଯେ? ଆଜି ମୋର ଜନ୍ମଦିନ। ଜନ୍ମଦିନ? ଆଉ ଇଏ ଆଜି ତମର ଜନ୍ମଦିନ ତାନେ? ଆଜି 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 କଣ କି? ଆଜି ମୋର ଜନ୍ମଦିନ। ମୁଁ ହଁ। ପ୍ରତ୍ୟେକ ଜନ୍ମଦିନରେ ମୁଁ ଗଛ ଲଗାଇବି, ଆପଣ ମାନେ ବି ଗଛ ଲଗାଇବେ। ଆମେ ବି ଗଛ ଲଗେଇବୁ? ଆଚ୍ଛା ଆଚ୍ଛା, ହଉ। ଗଛ ଲଗେଇ ମାନେ ଗଛ, ଆମର ଗଛ କଣ ପାଇଁ ଲଗେଇବା ଆମେ? ଗଛ ରହିଲେ ଆମେ ବଞ୍ଚିବା। ଓହୋ, ଆମ ଗଛ, ଜଙ୍ଗଲ ସରିଗଲାଣି, ଗଛ ରହିଲେ ଆମେ ବଞ୍ଚିବା, ନାଇଁ କି? ହଉ, ଆଉ ତାହେଲେ ପ୍ରତ୍ୟେକ ଆମେ ବି ଗଛ ଲଗେଇବୁ? ହଁ। ହଉ, ଖାଲି ଗଛ ଆପଣଙ୍କ ଲଗେଇ ଜନ୍ମଦିନରେ ଖାଲି ଖାଲି ଗଛ ଲଗେଇଦେଲେ ହବ ନା ତାକୁ ଯତ୍ନ ବି କରିବା? ଯତ୍ନ ବି କରିବା। ହଉ, ଠିକ ଅଛି। ତମ ନାଁ କଣ? ହିତାଶା ନାୟକ। ଇତ୍ୟାସା ନାୟକ। ଆଚ୍ଛା ଆଚ୍ଛା, ତମ ଇଏ ଯୋଉ କୋଉ କୋଉ ଶ୍ରେଣୀରେ ପାଠ ପଢୁଛ? ଶ୍ରେଣୀ ଚତୁର୍ଥ। ଚତୁର୍ଥ ଶ୍ରେଣୀ? ଚତୁର୍ଥ ଶ୍ରେଣୀ ତ ହେଇନି ତମର। ଏ ବର୍ଷ ପରୀକ୍ଷା ହେଲା, ସେଥିପାଇଁ ମୋର ଚତୁର୍ଥ ଶ୍ରେଣୀ। ଓହୋ, ପରୀକ୍ଷା ଦେଇଛ? ପରୀକ୍ଷା ଫଳ ବାହାରିଲାଣି? ନା। ବାହାରିନି। ଚତୁର୍ଥ ହବ ତାହେଲେ ତମର? ହଁ। ହଉ, ଗତ ବର୍ଷ ତୃତୀୟରେ ପଢୁଥିଲ? ହଁ। ଇତ୍ୟାସା ନାୟକ, କୋଉଠି ପଢୁଛ ପାଠ? ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଠାକୁରମୁଣ୍ଡା। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଠାକୁରମୁଣ୍ଡା। ଆଚ୍ଛା ଆଚ୍ଛା, ହଉ। ଏଇଟା ମାନେ କିଏ ତମକୁ କହିଛନ୍ତି ଗଛ ଲଗେଇବା ପାଇଁ, ନା ତମେ ନିଜେ ଲଗଉଛ? ନିଜେ ଲଗାଉଛି। ନିଜେ ଲଗଉଛ? ହଁ। କିଏ କହିଲା ତମକୁ ଲଗେଇବା ପାଇଁ? କେହି କହିନାହାନ୍ତି? ନା। ହଉ, ତାହେଲେ ପ୍ରତିବର୍ଷ ଗୋଟେ ଗୋଟେ ତମେ ଗଛ ଲଗେଇବ। ତମେ ଲଗେଇବା ସହିତ ଆଉ କିଏ ଲଗେଇବେ, ନା ତମେ ଏକୁଟିଆ ଲଗେଇବ? ନା, ଆମ ସମସ୍ତଙ୍କ ଜନ୍ମଦିନରେ, ଆପଣ ଆପଣଙ୍କ ଜନ୍ମଦିନରେ ବି ଆପଣ ମାନେ ଗଛ ଲଗେଇବେ ହଉ। ଏବଂ ତାର ଯତ୍ନ କରିବେ। ହଉ ହଉ ହଉ, ବହୁତ ବହୁତ ଧନ୍ୟବାଦ ଇତ୍ୟାସା।